नमस्कार। आईपीएल 2024 रे केमिति रहिबो सीएसके रो संभाव्य प्लेइंग 11। हाँ, आईपीएल 2024 ପାଇଁ ନିଲାମ ପ୍ରକ୍ରିୟା ଶେଷ ହୋଇଛି। ବର୍ତ୍ତମାନ ପ୍ରାୟ ସମସ୍ତ ଦଳର ସ୍କ୍ୱାଡ୍ ଫାଇନାଲ ହୋଇସାରିଛନ୍ତି। କେବଳ କୋଲକାତା ଏବଂ ରାଜସ୍ଥାନ ବ୍ୟତୀତ ଅନ୍ୟ ସମସ୍ତ ଦଳରେ 25 ଜଣ ଲେଖାଏଁ ଖେଳାଳି ସାମିଲ ହୋଇଛନ୍ତି। ତେବେ ଏହି ଅକ୍ସନରେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି ଚେନ୍ନାଇ ସୁପର କିଙ୍ଗସ୍। ଧୋନିଙ୍କ ନେତୃତ୍ୱାଧୀନ ଥିବା ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ବର୍ଷ ଅକ୍ସନରେ 6 ଜଣ ଖେଳାଳିଙ୍କୁ ସାମିଲ କରିଛି ନିଜ ଦଳରେ। ଶାର୍ଦେଲ ଠାକୁର, ରଚିନ ରବୀନ୍ଦ୍ର, ଡାରିଲ୍ ମିଚେଲ, ସମୀର ରିଜଭିଂ ଓ ମୁସ୍ତାଫିଜୁର ରେହମାନ ଓ ଅରାବେଲି ଅବନିଶ ଚେନ୍ନାଇ ସହ ଯୋଡ଼ି ହୋଇଛନ୍ତି। ଚେନ୍ନାଇ ସୁପର କିଙ୍ଗସ୍କୁ 5 ଥର ଆଇପିଏଲ୍ରେ ଚମ୍ପିଆନ କରିଛନ୍ତି ଦଳର ଅଧିନାୟକ MS ଧୋନି। ତେବେ ଅକ୍ସନ ପରେ ଚେନ୍ନାଇ ସୁପର କିଙ୍ଗସ୍ର ସମ୍ଭାବ୍ୟ ପ୍ଲେଇଂ 11କୁ ନେଇ ଏବେ